ଅବେ ସାଙ୍ଗ, ଯାହା ପାଖରେ ମାଣ୍ଡୁ ଅଛି ତାର କି ଖୁସି କହିଲୁ? ଆମ ଗାଁ ବିଶ୍ୱ ତାର ଗୋଟେ ମାଣ୍ଡୁ ଅଛି, ଚୋଖା ମାଲଟା, ପୁରା ସ୍ୱର୍ଗ ଶାନ୍ତିରେ। ଯାହା କତିରେ ଭାଉଜ ଅଛି ତାର ତ ପୁରା ଢୋ ମାନେ ମିଠା ମିଠା ଭାଉଜ ପ୍ରେମ ମିଠା। ଇରେ ବାପ ରେ ସାର, ମୋବାଇଲ ଦେଖ। ହ୍ୟାଲୋ, ଆ ଏଠି ଟିଆର ପାଉନି। ଟିଆର? ହଁ ଟିଆର ପାଉନି ନା, ଚେୟାର ରେ ବସିଛୁ। କୋଉ ଟିଆର? ଟିଆର ଟାୱାର। ଟାୱାର ସାର? ହଁ ଟାୱାର। ଟାୱାର ପାଉନି। ସୋମାକୁ ଗିଫ୍ଟ ଦେଲି ଭାଲେଣ୍ଟାଇନ ରେ, ସୋମାକୁ ଗିଫ୍ଟ ଦେଲି ଭାଲେଣ୍ଟାଇନ ରେ, ସାଇଡ ମାରି ଚାଲି ଗଲା ଟିକେ ରେ। କାଲି ମୋ ମାଣ୍ଡୁ ବାହୁ, ତା ବାପା ମତେ ଡିଜେ ପାଇଁ ଅର୍ଡର ଦେଇଛି। ଭାବୁଛି ଯୋଉ କଲ୍ ରେକର୍ଡ ରଖିଛି ଫୁଲ ଭଲ୍ୟୁମ୍ ରେ ବଜେନି, ଖାଲି ମଝିରେ ମଝିରେ କହୁଥିବ ଡିଜେ କୈଳାସ ଡିଜେ ରେ। ହ୍ୟାଲୋ। ହ୍ୟାଲୋ ଆଜ୍ଞା, ଆପଣଙ୍କର ସେଇଟା ଟିଙ୍ଗାଲ ଜିଲ୍ଲାର ବଡ଼କିଳା ଥାନାର ପୁଚୁ ପୁଚୁ ପଞ୍ଚାୟତର ଗେନେରିଆ ଗାଁ ତ? ନା ରେ, ଏଇଟା ଗେନେରିଆ ଗାଁ ନୁହେଁ, ଏଇଟା ହଉଛି ବାଞ୍ଝପୁର ଗାଁ। ସିଲଟା ଖଡି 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 ସିଲଟା ଖଡି ଛାଡୁନୁ, ପ୍ରେମ ପାଠ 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 ପ୍ରେମ ପାଠ ପଢୁନୁ। ଆପଣ ଏଇ ନମ୍ବରଟାକୁ ୟୁରେକା ହ୍ୟାଣ୍ଡସେଟ୍ରେ ୟୁଜ୍ କରୁଛନ୍ତି? ଇଂଲିଶ ଆଉନି, ଆଣ୍ଟର ଫାଣ୍ଟର ସେଣ୍ଟର ସବୁ ମତେ କିଛି ଜଣା ନାହିଁ, ଆଉ କଣ କୁହନ୍ତୁ ସିନା ଏଇ ଯାଉନି କିଛି। ସାର ଆପଣ ଯୋଉ ନମ୍ବରଟାକୁ ୟୁଜ୍ କରୁଛନ୍ତି କୋଉ ମୋବାଇଲ ରେ ୟୁଜ୍ କରୁଛନ୍ତି? ୟୁରେକା ବଡ଼ ବଡ଼ ମୋବାଇଲ ରେ ବଡ଼। ବାପା ମୋର ଫାଇନାଲି କଥାଟା ଶୁଣ, ଫାଇନାଲି କଥା ନୁହଁ, ମୁଁ କହୁ ଶୁଣ ଶୁଣ ନା, ହେ ପାଠ ଘସି ଜାଳିନେ ହବ ଜାଳ ପାଠ ପଢିଲେ। ହେ ଅଭଦ୍ର, ସେଇଟା କଣ କହୁଛୁ? ଆଜ୍ଞା ସେଇଟା କଣ କହୁଛୁ? ମୁଁ କହି ନାହିଁ। ବର୍ଷା ଛେଚିବ, ବର୍ଷାରେ ଅଦାଲେ ମତେ ଜ୍ୱର ହୁଏ। ବର୍ଷା ମୋ ମାମୁଁ ଝିଅ ଭଉଣୀ ନୁହେଁ, ଯାହାକୁ କହିଲେ ସେ ଅଟକି ଯିବ, ହେଲା? ଯଦି ବଞ୍ଚିବାର ଅଛି ତାହେଲେ ଶୀଘ୍ର ଶୀଘ୍ର ଚାଲ, ବରଯାତ୍ରୀ ଭଳିଆ ଚାଲନି। ଭାଇ, ଗୋଟେ ଝିଅର ନାଁ ଥିଲା ଲକ୍ଷ୍ମୀ ମହାଲ, ହେଲେ ତାର ଆଧାର କାର୍ଡରେ ଭୁଲରେ ନାଁ ଚାଲି ଆସିଛି ସେକ୍ସି ମାଲ। ତାଙ୍କ ସ୍ୱାମୀ ଅଛନ୍ତି? ନା ନା, ତାଙ୍କ ସ୍ୱାମୀ ନାହାନ୍ତି, ଶ୍ୱଶୁର। ତାଙ୍କୁ ବିଧବା ଭତ୍ତା ଦିଆଯିବ? ମିଳିନି, କୌଣସି ଭତ୍ତା ମିଳିନାହିଁ। ମିଳିନାହିଁ? ହଉ ହଉ, ମୁଁ ଦେଖୁଛି ଆପଣଙ୍କୁ ଖୁସି କରିବି। ଡର କାହାକୁ, ଭୟ କାହାକୁ, ଶ୍ୱଶୁର ଅଛନ୍ତି ଚୌବାହାକୁ ଶ୍ୱଶୁର। ଦଶରା କୃଷ୍ଣ ଜାତକ ମୋ ଜାତକ ସାତଟା ଘର ମ୍ୟାଚ୍ ହଉଛି। ମୁଁ ଯାଇକି ଗାଧୁଆ ତୁଠରେ ବସିକି ଦେଖିଲି କୃଷ୍ଣ କଣ ନାଇକି ଗାଧୁଆ ତୁଠରେ ବସିଥିଲା, ଝିଅଙ୍କର ନୁଗା ଚୋରି କରିଥିଲା। ମୁଁ ନୁଗା ଚୋରି କରିନି କିନ୍ତୁ ମୁଁ ବସେ, କିନ୍ତୁ ମାଡ଼ ଖାଇ ନାହାନ୍ତି କେବେ? ମାଡ଼ କେବେ ଖାଇ ନାହିଁ ସାର, ସେଇଥିରେ ଘର ଭାଙ୍ଗିବାର କଳା ଯଦି ଶିଖିବାର ଅଛି ତାହେଲେ ଓଡ଼ିଆ ସିରିଏଲ ଦେଖନ୍ତୁ, ପକ୍କା ଶିଖିଯିବେ। ଝିଅଟା ଚୋଖା ପାଟି, ଆମେ ତ ପୁରା ବେକାର ଚୋଖା।